ମୋ ନାଁଟା ହେଲା ଘନଶ୍ୟାମ ସାମଲ, ଘରଟା ହଉଛି ଗୋଡ଼ିସାହି। ଜୟ ବାବା ଲୋକନାଥ। ମନ୍ଦିର ତ ଗୋଟେ ହଉଛି ଆଲୌକିକ ପୃଷ୍ଠଭୂମି ଉପରୁ ମନ୍ଦିରର ସୃଷ୍ଟି ହେଇଛି। ହଠାତ୍ ଦିନେ ଗୋଟେ ରାତିରେ ଯେଉଁ ସ୍ୱପ୍ନାଦେଶ ହେଲା ଯେ ଗୋଟେ ଗଛ ଅଛି ଏଠି, ଆମର କେନ୍ଦୁ ଗଛ ଆଉ ବେଲ ଗଛ ଦୁଇଟି ଜାଆଁଳା ଗଛ ଅଛି, ଆଉ ସେ ଗଛ ପାଖରେ ହିଁ ଶିବଙ୍କ ଆସ୍ଥାନ ଅଛି ବୋଲି ସ୍ୱପ୍ନାଦେଶ ହେଲା। ଏବଂ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏ ଜାଗାଟା ସମ୍ପୂର୍ଣ୍ଣ କଣ୍ଟକିତ ଥିଲା ଏବଂ ଖାଲି ଆମର ବାଇଡଙ୍କ ବିଛୁଆତି ଆଉ ଅନ୍ୟାନ୍ୟ ସାଧାରଣ କୋଟା ବୁଦା ଗଛରେ ପରିପୂର୍ଣ୍ଣ ଥିଲା। ସକାଳ ଆସି ଆମେ ଖୋଜିଲୁ, ପ୍ରକୃତ ସେଇଟା ଗୋଟେ ସିଚୁଏସନ ପାଇଲୁ, ଗୋଟେ ବେଲ ଗଛ ଆଉ ମାନେ କେନ୍ଦୁ ଗଛ ଅଛି। ଆଉ ସେଇଦିନଠୁ ଗୋଟେ ବିଶ୍ୱାସ ଆସିଛି ଏବଂ ଆମେ ବିଶ୍ୱାସରେ ଚାଲିଛି ଏବଂ ଯାହା ବି ଆମେ ବିଶ୍ୱାସରେ କରୁଛୁ ଏମିତି ଭଗବାନଙ୍କୁ ନେଇକି ନା ନେଇକି ପ୍ରାୟ ହଉଛି ଆମ ବିଶ୍ୱାସରେ ସଫଳତା ମିଳିଛି। ତେଣୁ ଆମ ବିଶ୍ୱାସ ଦିନକୁ ଦିନ ଦୃଢ଼ୀଭୂତ ହେଇ ଚାଲିଛି। ତେଣୁ ବାବାଙ୍କ ଆଶୀର୍ବାଦ ଅଛି ଆମ ଉପରେ ଅଛି ବୋଲି ଆମେ ବିଶ୍ୱାସ କରୁଛୁ। ଆଉ ଏଠି କୋଉ କୋଉ ଠାକୁରଙ୍କୁ ଆମର ଏଠି ବାବାଙ୍କ ମନ୍ଦିର ପ୍ରତିଷ୍ଠା ହେଲା ପରେ ପାର୍ଶ୍ୱ ଦେବାଦେବୀ ଆମେ ଦେଖୁଛନ୍ତି, ଆମ ହନୁମାନ ସାମ୍ନାରେ ଅଛନ୍ତି, ହନୁମାନ ଅଛନ୍ତି। ସେଇ ଏକ ଅଲୌକିକ ଘଟଣା, ଜଣେ ଯାଇଥିଲେ ଆମ ନାଳକୁ, ଦେଖିଲେ ହଠାତ୍ ଗୋଟେ ମୂର୍ତ୍ତି ପଡିଛି ପାଣି ଭିତରେ। ସେ କଣ ବୋଲି ତାକୁ ପାଣି ହେଇଗଲା ପରେ ଦେଖିଲେ ଠାକୁରଙ୍କ ମୂର୍ତ୍ତି ଅଛି, ତାକୁ ଆଣି ପ୍ରତିଷ୍ଠା କରାହେଲା ଗୋଟେ ଅପରାହ୍ନ ସମୟରେ, ମଧ୍ୟ ମାନେ ଅସମୟରେ। ଏବଂ ମା ତାରିଣୀଙ୍କ ଆସ୍ଥାନ ଅଛି। ଆଉ ପାର୍ଶ୍ୱ ଦେବାଦେବୀ କହିଲେ ଆମର ହଉଛି ଜଗନ୍ନାଥ ଶନି ଦେବଙ୍କ ଆସ୍ଥାନ ଅଛି ଏବଂ ମା ପାର୍ବତୀଙ୍କ ଆସ୍ଥାନ ଅଛି ଏବଂ ଜଗନ୍ନାଥଙ୍କର ମଧ୍ୟ ଆସ୍ଥାନ ହଉଛି ଓଡିଆ ଘରେ ଅଛି, ମାନେ ପୂଜା ହଉଛି। ଏଇ ସବୁ ପାଉଛନ୍ତି, ପୂଜା ପାଉଛନ୍ତି ସବୁ ପାର୍ଶ୍ୱ ଦେବାଦେବୀ। ଆଉ ଏଇଟା କେତେ ବର୍ଷ ହେଲା? ଏଇଟା ଆମର ହେଲା 8 ବର୍ଷ। ଏଇଟା ଚଳିତ ବର୍ଷ ଆମର 8ମ ବାର୍ଷିକ ପୂଜୋତ୍ସବ ହଉଛି ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠାର।